ବିଷ୍ଣୁଙ୍କୁ ତାରାଙ୍କ ଗରମ ଚୁମା ପରେ ବି ବିଧାନସଭାରେ ଥମୁନି ବିଷ୍ଣୁଙ୍କ ତାତି। ଗତକାଲି ବିଧାନସଭାରେ ଟ୍ରିପୁଲ ତଲାକକୁ ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଜେପି ବିଧାୟକ ବିଷ୍ଣୁ ସେଠୀ ଦେଇଥିବା ବିବାଦୀୟ ବୟାନ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ପଟେ ବିଷ୍ଣୁଙ୍କୁ ଘେରିଥିବା ବେଳେ ଠିକ୍ ତାର କିଛି ସମୟ ପରେ କଂଗ୍ରେସ ବିଧାୟକ ତାରା ବାହିନୀପତି ବିଷ୍ଣୁ ସେଠୀଙ୍କୁ ଏକ ଗରମ ଚୁମା ଦେଇ ନିରଞ୍ଜନଙ୍କ ବିରୋଧକୁ ହାଲକା କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ତାରାଙ୍କ ଏଭଳି ଲଭର ବୟ ଇମେଜ୍ ରାଜ୍ୟ କଂଗ୍ରେସର ଓଜନକୁ ବି ହ୍ରାସ କରୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସର୍ବଧର୍ମ ସମ୍ପନ୍ନ ଏକ ସମାଜବାଦ ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କ ପ୍ରତି ବିଜେପି ବିଧାୟକ ଯେଭଳି ଭାବେ ଏକ ଅଶୁଭନୀୟ ମନ୍ତବ୍ୟ ଦେଲେ ତାହା ପୁରା ଓଡ଼ିଆ ଜାତିର ଇତିହାସକୁ କଳଙ୍କିତ କଲା। ଦ୍ୱିତୀୟତଃ ବିଷ୍ଣୁ ସେଠୀ ଜଣେ ରାଜନେତା ଠାରୁ ଜଣେ ସୁସାହିତ୍ୟିକ ଭାବରେ ବେଶ ଜଣାଶୁଣା। ଜଣେ ସାହିତ୍ୟିକ ଭାବରେ ସେ ଏଭଳି ବୟାନ ଦେବା ଯେତିକି ଲଜ୍ଜା ତାଠାରୁ ଅଧିକ ଲଜ୍ଜା ହେଉଛି ଏଭଳି ବୟାନ ଦେଇଥିବା ଲୋକକୁ ଖୁସିରେ ଗଦଗଦ ହୋଇ ଚୁମା ଦେବା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିଧାନସଭା ଭିତରେ କିଛି ସମୟ ପୂର୍ବରୁ ସାପ ନେଉଳର ସମ୍ପର୍କ ଭଳି ପରସ୍ପରକୁ ବ୍ୟବହାର କରୁଥିବା ବେଳେ ବିଧାନସଭା ବାହାରେ ଏମାନଙ୍କର ଏତାଦୃଶ ସମ୍ପର୍କ ଦେଖିଲେ ସତେ ଯେମିତି ଲାଗୁଛି ଭୋଟରଙ୍କ ପାଖରେ ଏମାନେ ସିନା ପରସ୍ପର ବିରୋଧୀ, ହେଲେ ବାହାରେ ଏମାନେ ସତେ କି ଦୁଇଟି ଶରୀର ଗୋଟିଏ ଆତ୍ମା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।